ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଏବେ ସରିଥିବା ସ୍ୱଳ୍ପକାଳୀନ ବିଧାନସଭା ସମୟରେ ରାଜରାସ୍ତାରେ ମାଷ୍ଟର ଆନ୍ଦୋଳନ କରୁଥିଲେ ଦରମା ବୃଦ୍ଧି ପାଇଁ, ଆଉ ଦରମା ବୃଦ୍ଧି ପାଇଁ ଡାକ୍ତର ବି ଆନ୍ଦୋଳନ କରୁଥିଲେ। କିନ୍ତୁ ହଠାତ୍ ଟିଭି ସ୍କ୍ରିନ୍ରେ ଖବର ଆସିଲା, ବିଧାୟକମାନଙ୍କର ଦରମା 3 ଗୁଣାରୁ ଅଧିକ ବଢ଼ିଗଲା। ବିଡ଼ମ୍ବନା, 147 ଜଣ ବିଧାୟକଙ୍କ ଭିତରୁ 146 ଜଣ ବିଧାୟକ ସମର୍ଥନ କଲେ, କିନ୍ତୁ ଜଣେ ମାତ୍ର ବିଧାୟକ ଏହାର ପ୍ରତିବାଦ କଲେ। କାହିଁକି, କ'ଣ ପାଇଁ ବିରୋଧ କଲେ, ଜାଣିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଏଭଳି ବିଲ୍କୁ, ଏଭଳି ପ୍ରସ୍ତାବକୁ, ବିଧାୟକଙ୍କ ଦରମା ବୃଦ୍ଧିକୁ ବିରୋଧ କରିଥିବା ସୁନ୍ଦରଗଡ଼ ଜିଲ୍ଲା ବଣେଇର ସିପିଆଇଏମ୍ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା। ଶ୍ରୀଯୁକ୍ତ ମୁଣ୍ଡା, ଖୋଲା କଥାକୁ ସ୍ୱାଗତ ସାର୍। ବହୁତ ବହୁତ ଅଭିନନ୍ଦନ। ଆପଣ ଆଗକୁ 3,45,000 ଟଙ୍କା ଦରମା ପାଇବେ। ଖୁସି ତ? ନାଇଁ ଆଜ୍ଞା, ଖୁସି ନାହିଁ। କ'ଣ ପାଇଁ ଖୁସି ନୁହେଁ ଶ୍ରୀଯୁକ୍ତ ମୁଣ୍ଡା? ଏତେ ଟଙ୍କା ଦରମା ପାଇବେ ଆଜ୍ଞା। 3.5 ଲକ୍ଷ ସାର୍। କେହି କେବେ ଭାବିନଥିଲା କି ଆଜ୍ଞା, ଲକ୍ଷେ ଟଙ୍କାରୁ 3 ଗୁଣା ବଢ଼ିଗଲା। ଏଇଟା କେହି କେବେ ଭାବିନଥିଲେ। ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଆଶାମାନେ, ପାଚିକାମାନେ, ହାଇସ୍କୁଲର ଯେଉଁ ଶିକ୍ଷକମାନେ ତାଙ୍କର ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି, ରିଟାୟାର୍ଡ଼ ପରେ ସେମାନେ ପେନସନ୍ ବି ପାଉନାହାନ୍ତି। ଯେତେବେଳେ ତାଙ୍କର ଘରକୁ ଯାଉଛନ୍ତି, ପିଲାମାନେ ତାଙ୍କୁ ଗାମଛା ଟିକେ ଏବଂ ଶାଲ ଟିକେ କାନ୍ଧରେ ପକାଇ ଦେଇକି ଯାଉଛନ୍ତି। କେଡ଼େ ଦୁଃଖର କଥା ଆଜ୍ଞା। ଏବେ ଦେଖନ୍ତୁ, ବିଧବା ଭତ୍ତା କୁହାହେଇଥିଲା ବଢ଼ିବ ବୋଲିକି, ବିଧବା ଭତ୍ତା ବଢ଼ିଲା ନାହିଁ। ଆପଣଙ୍କର ବିଜୁଳି 300 ୟୁନିଟ୍ ଫ୍ରି ଦିଆଯିବା କଥା କୁହାଯାଇଥିଲା, 300 ୟୁନିଟ୍ ବିଜୁଳି ଫ୍ରି ଦିଆଗଲା ନାହିଁ। ଏ ସମସ୍ତ କଥା ଆଜ୍ଞା, ଯେହେତୁ ଜନସାଧାରଣଙ୍କର ପୂରଣ ହୋଇପାରୁନାହିଁ, ଦରଦାମ ବଢ଼ିଛି, ବିଧାୟକମାନଙ୍କର ଦରମା ସେଇ ଅନୁସାରେ ବଢ଼ିବା ଦରକାର। କିନ୍ତୁ କିନ୍ତୁ ଏଇ ଯେଉଁ ତଳସ୍ତର ଯେଉଁମାନେ ରହିଲେ, ଆପଣଙ୍କର ଆଶା ହେଲା, ଅଙ୍ଗନବାଡ଼ି ହେଲା, ପାଚିକା ହେଲା, ତାଙ୍କର ବି ତ ଦରଦାମ ବଢ଼ିଛି। ସମସ୍ତଙ୍କର ଦରଦାମ, ସମସ୍ତେ ବଜାରକୁ ଯାଉଛନ୍ତି, ସମସ୍ତେ ଜିନିଷପତ୍ର କିଣୁଛନ୍ତି। ସେଇ ସମୟରେ ଆମ 3 ଲକ୍ଷ 45 ବଢ଼ିବା, ଏଇଟା ସବୁଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏଇଟା ଜନସାଧାରଣ କେବେ ଶ୍ରୀଯୁକ୍ତ ସହ୍ୟ ଲକ୍ଷ୍ମଣ କରିପାରିବେ ମୁଣ୍ଡା, ନାହିଁ ଆଜ୍ଞା। ଆପଣ ଭ୍ୟାଲିଡ୍ ପଏଣ୍ଟ କହୁଛନ୍ତି, କିନ୍ତୁ ଆପଣ କ'ଣ ଖୁସି ନୁହନ୍ତି? 18 ମାସର ବକେୟା ପାଇବେ ଆଜ୍ଞା। 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବି ଆପଣ ବକେୟା ପାଇବେ, ଜାଣିଛନ୍ତି ନା ନାହିଁ? ଏରିୟର ପାଇବୁ, କିନ୍ତୁ ସାର୍, ମୁଁ ଖୁସି ହେଲେ କ'ଣ ହେବ? ମୋ ଜନସାଧାରଣଙ୍କୁ ଯଦି ଖୁସିରେ ନ ରଖିବି, ମୁଁ ଯେହେତୁ ପ୍ରତିନିଧି ହେଇକି ଆସିଛି ବିଧାନସଭାକୁ, ଜନସାଧାରଣଙ୍କୁ ଖୁସି କରାଇବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଯେହେତୁ ମୁଁ ତାଙ୍କର ଦୁଃଖ ସୁଖ ଯାହା କିଛି ଅସୁବିଧା ହେଉଛି, ବିଧାନସଭାରେ ଉପସ୍ଥାପନା କରିବା, ତାଙ୍କର ଦୁଃଖ ଲାଘବ କରିବା, ତାଙ୍କର ପ୍ରଥମ ଦୁଃଖଟା ଆମେ ସମାଧାନ କଲା ପରେ ବିଧାୟକମାନଙ୍କର ଆସିବା କଥା। ଏଣୁ ଏଟାକୁ ମୁଁ ସହ୍ୟ କରିପାରୁନି ଏବଂ ତାକୁ ମୁଁ ଗ୍ରହଣ ବି କରିପାରୁନି ଆଜ୍ଞା। ଆପଣ କହୁଛନ୍ତି ଦରମା ବଢୁ, କିନ୍ତୁ ବାକି ମାନଙ୍କର ମଧ୍ୟ ରେସିପ୍ରୋକାଲି ସେମିତି ଦରମା ବଢୁ। ସମସ୍ତଙ୍କର ବଢ଼ିବା ଦରକାର। ଆପଣ ଯେଉଁ ଗ୍ରେଡ୍ ପେ ଦେଖୁନ, ପ୍ରାଥମିକ ବିଦ୍ୟାଳୟମାନଙ୍କର ଗ୍ରେଡ୍ ପେ ଆନ୍ଦୋଳନ ପାଇଁ ସେ ଆନ୍ଦୋଳନ କରିଥିଲେ। ପାଖାପାଖି 30,000 ଶିକ୍ଷକମାନେ ଜମା ହେଇଥିଲେ ଆପଣଙ୍କର ଗାନ୍ଧୀ ମାର୍ଗରେ। ତାଙ୍କର ଗ୍ରେଡ୍ ପେ ଏପର୍ଯ୍ୟନ୍ତ ହେଲା, 2021 ମସିହାରୁ ସେମାନେ କାମ କରି ଆସୁଛନ୍ତି। ସେମାନେ ବହୁତ ଦିନରୁ ଆନ୍ଦୋଳନ କରୁଛନ୍ତି। ହଠାତ୍ ଗୋଟିଏ ଆସିଲା ଡବଲ ଇଞ୍ଜିନ୍ ସରକାର, 18 ମାସ ଭିତରେ ତାଙ୍କର ଏମଏଲଏ ମାନଙ୍କର 3.5 ଗୁଣା ବଢ଼ିକି ଆପଣଙ୍କ 3 ଲକ୍ଷ 45 କଲା। ଏଇଟା ସବୁଠାରୁ ବଡ଼ ଦୁଃଖର ବିଷୟ ଏବଂ ଯେ କେହି ହେଲେ ସେଇଟା ବିଧାୟକମାନଙ୍କୁ ଅପମାନିତ କରିବେ। ଗାଁ ଗଣ୍ଡାକୁ ଯାଇପାରିବେ ନାହିଁ, କୌଣସି ଜାଗାକୁ ଆପଣ ଚାଲିପାରିବେ ନାହିଁ। ଏଣୁ ସାର୍, ଏଟାକୁ ବିରୋଧ କରୁଛି। ଆପଣ ଏକା ଏକା ବିରୋଧ କଲେ କାହିଁକି, କ'ଣ ପାଇଁ ଶ୍ରୀଯୁକ୍ତ ମୁଣ୍ଡା? ପାର୍ଟିର, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଆଦର୍ଶ ହେଉଛି ଜନସାଧାରଣଙ୍କୁ ସେବା କରିବା, ସମସ୍ତଙ୍କୁ ସମାନରେ ଦେଖିବା ଏବଂ ସଦାସର୍ବଦା ଲୋକଙ୍କ ସହିତ ମୁଁ ସମ୍ପର୍କରେ ଅଛି ଆଉ ଓତପ୍ରୋତ ଭାବରେ ଜଡ଼ିତ ବି ଅଛି। ତାଙ୍କର ଦୁଃଖ ବି ଜାଣିଛି ଆଉ ଦେଖିଛି। ତାଙ୍କର ଦୁଃଖ ଲାଘବ ହେବା ନିହାତି ଦରକାର। ଯେତେବେଳେ ବିଧାନସଭାରେ ବିଲ୍ ପାରିତ ହେଲା, ଏ ପ୍ରସ୍ତାବ ପାରିତ ହେଲା, ଆପଣ କ'ଣ ଭିତରେ ନଥିଲେ? ଡିସେମ୍ବର 9 ତାରିଖ ସେଦିନ ମୁଁ ବିଧାନସଭାରେ ଥିଲି। ଆପଣଙ୍କର ଜିରୋ ଆୱାର ପରେ ଯେହେତୁ ପ୍ରାଥମିକ ଶିକ୍ଷକମାନେ ମୋ କ୍ୱାର୍ଟରରେ ଥିଲେ ଏବଂ ସେମାନେ ବାରମ୍ବାର ମୋତେ ଫୋନ୍ କଲେ, ଆପଣଙ୍କୁ ଯେକୌଣସି ପ୍ରକାର ଆମ। ସଭାସ୍ଥଳୀକୁ ଆସିବା ପାଇଁ ପଡ଼ିବ, ଆମକୁ ଆଡ୍ରେସ୍ କରିବା ପାଇଁ ପଡ଼ିବ, ଆମର ଦୁଃଖ ବୁଝିବା ପାଇଁ ପଡ଼ିବ। ଏମାନେ ବାଧ୍ୟ କଲେ। ମୁଁ ସେଇ ସମୟରେ ମୁଁ ବାହାରକୁ ଯାଇଥିଲି ଏବଂ ତାଙ୍କୁ ଆଡ୍ରେସ୍ କରିବା ପାଇଁ ଯାଇଥିଲି। ଆଡ୍ରେସ୍ କରିବା ପରେ ପରେ ମୁଁ ଶୁଣୁଛି MLA ମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ହେଲା। ଆଉ ବର୍ତ୍ତମାନ ଯେଉଁ ସିଟିଂ MLA ମାନଙ୍କର 3.5 ଲକ୍ଷ, 3 ଲକ୍ଷ 45 ବୃଦ୍ଧି ହେଲା। ଯୋଉଠି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଆଗରୁ ଜଣା ନଥିଲା? ଏ ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ହେବ, ଆପଣ ଗୃହକୁ ଆସନ୍ତୁ ଏବଂ ଗୃହରେ ରହିବେ, ସେମିତିଆ ମୋତେ କେହି ଆଦେଶ ଦେଇନାହାନ୍ତି କି କେହି ମାନେ ଅର୍ଡ଼ର ବି କରିନଥିଲେ, ଇନଫର୍ମେସନ୍ ବି ନଥିଲା। ଯଦି ଆପଣ ଗୃହ ଭିତରେ ଥାଆନ୍ତେ, କ'ଣ କରିଥାନ୍ତେ ଶ୍ରୀଯୁକ୍ତ ମୁଣ୍ଡା? ନିଶ୍ଚିତ ଭାବରେ ମୁଁ ବିରୋଧ କରିଥାନ୍ତି, କାହିଁକି ନା ମୁଁ ଆଗରୁ ଏଇ କମିଟିରେ MLA ମାନଙ୍କର ଦରମା ବୃଦ୍ଧି ଏବଂ ପୂର୍ବତନ MLA ମାନଙ୍କର ଦରମା ବୃଦ୍ଧି କମିଟିରେ ମୁଁ ଅଛି ଏବଂ ମୁଁ ସେ କମିଟିରେ ବି ବିରୋଧ କରିଛି। ଆଉ ଆପଣ ବୁଢ଼ା ବୁଢ଼ୀମାନଙ୍କର ଆଗ ପେନସନ୍ ବୃଦ୍ଧି କରନ୍ତୁ। ଯେଉଁମାନେ 80 ବର୍ଷ ପରେ ଆପଣ 3000 କି 3500 ଟଙ୍କା ଦେବେ। ଏଣୁ ପ୍ରଥମେ ତ ତାଙ୍କର ଦରମା ବୃଦ୍ଧି ହେବା କଥା। ମୁଁ କମିଟିରେ ବି ଏଟାକୁ ଅବଜେକ୍ସନ୍ କରିଛି ଏବଂ ଅପୋଜ କରିଛି। ଯଦି ଆପଣ ଥାଆନ୍ତେ ସେଦିନ, ତାହେଲେ ଜୋରସୋରରେ ବିରୋଧ କରିଥାନ୍ତେ? ଜୋରସୋରରେ ନିଶ୍ଚିତ ଭାବରେ କରିଥାନ୍ତି ଏବଂ ମୋ କଥାକୁ ମୁଁ ଜାଣିଛି, ଯେହେତୁ ମୁଁ ବାମପନ୍ଥୀ ଦଳର ବିଧାୟକ ଜଣେ ମାତ୍ର ଅଛି, ମୁଁ ଜାଣିଛି ସେଦିନ ଥିଲେ ବି ମୋ କଥା ସେମାନେ କେୟାର କରିନକରି ଏହା ବିଲ୍ଟାକୁ ନିଶ୍ଚିତ ଭାବରେ ପାସ୍ କରିଥାନ୍ତେ। ତାହେଲେ ଆପଣ କୁହନ୍ତୁ, କେମିତି ଜାଣିଲେ? ଟିଭି ମାଧ୍ୟମରେ ଜାଣିଲେ ନା ଆସେମ୍ବଲିରୁ ଇନଫର୍ମେସନ ଆସିଲା, ତାପରେ ତୁରନ୍ତ ଗଲେ ନା କେତେ ସମୟ ପରେ ଗଲେ ଏବଂ ଆପଣ ପ୍ରତିବାଦ ଜଣାଇଲେ? ଦେଖନ୍ତୁ, ମୁଁ ଯେତେବେଳେ ଆମର ଟିଚରମାନଙ୍କୁ ଆଡ୍ରେସ୍ କରିବା ପାଇଁ ଯାଇଥିଲି, ତାଙ୍କର ଆଡ୍ରେସ୍ ସାରିକିରି ମୁଁ କ୍ୱାର୍ଟରକୁ ଯେତେବେଳେ ଫେରୁଛି, ସେଠି ମୁଁ ଖବର ପାଇଲି କି ଆପଣମାନଙ୍କର ଦରମା ବଢ଼ିଗଲା, ବହୁତ ମୋଟା ଅଙ୍କରେ ପାଇବେ। ଏ ସମସ୍ତ କଥା ଖୁସି ମତେ ହେଇଥିଲେ ନା ଦୁଃଖିତ ହେଇଯାଇଥିଲେ? ନା, ମୁଁ ଦୁଃଖିତ ଥିଲି, କାହିଁକି ନା ମୁଁ ଜାଣିଛି ଯଦି ମୁଁ ଏବେ ବାହାରକୁ ଯାଏ, ଗାଁ ଗଣ୍ଡାକୁ ଯାଏ, ତାହେଲେ ଆପଣଙ୍କର କାମ ପାଇଁ ଆପଣ ବିଧାନସଭା ଆମେ ପଠେଇଥିଲୁ କି? ଆପଣଙ୍କର ଦରମା ବୃଦ୍ଧି କରିବା ପାଇଁ ତ ଆମେ ପଠେଇନି, ଆପଣ ମଜାମଜଲିସ କରିବା ପାଇଁ ଆପଣଙ୍କୁ ପଠେଇନି। ଆମର ଦୁଃଖ ବୁଝିବା ପରିବର୍ତ୍ତେ ଆପଣଙ୍କ ଦରମା କେମିତି ବଢ଼େଇଲେ? ମୁଁ ସେଇ କଥା ହୃଦୟଙ୍ଗମ କଲି। ତେଣୁ ସର୍ବପ୍ରଥମେ ତାକୁ ମୁଁ ବିରୋଧ କଲି। କିନ୍ତୁ ଆପଣ ଯାଇକି ବ୍ୟକ୍ତିଗତ ଭାବରେ ତ ବିରୋଧ କରିନଥିଲେ, ଆପଣ ଦଳୀୟ ପ୍ୟାଡରେ ଲେଖିକି ବିରୋଧ କରିଥିଲେ, ହଁ ନା ନାଇଁ? ଦଳୀୟ ହିସାବରେ ବି ବିରୋଧ କରାହେଇଛି। ଯେହେତୁ ଆମର ପାର୍ଟିର ଆଇଡିଓଲୋଜି ଅଛି, ଦଳୀୟ ହିସାବରେ ଆମ ପାର୍ଟି ବି ତାକୁ ବିରୋଧ କରୁଛି ଏବଂ ମୁଁ ବି ବିରୋଧ କରୁଛି। ତାହେଲେ ଏ ମହଙ୍ଗା ଯୁଗରେ ଦରମା ବଢ଼ିବାକୁ ନେଇକି ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ପ୍ରଥମେ ତ ଜନସାଧାରଣଙ୍କୁ ସୁବିଧା ହେବା ଦରକାର, ଯେଉଁମାନଙ୍କର କି ମୁଁ କହିଲି ପ୍ରଥମରୁ ଆଶାମାନଙ୍କର, ପାଚିକାମାନଙ୍କର, ଅଙ୍ଗନବାଡ଼ି, ଶିକ୍ଷକ, ଡକ୍ଟର, ଆପଣଙ୍କର ଶ୍ରମିକମାନଙ୍କ ନିଯୁକ୍ତି ନାହିଁ, ବେକାର ଅଛନ୍ତି, ଦାଦନ ଖଟିବା ପାଇଁ ଯାଉଛି, ଏମାନଙ୍କର କମ୍ ସେ କମ୍ ଦୁଃଖ ଲାଘବ ହେବା ଦରକାର। ତାପରେ ବିଧାୟକମାନଙ୍କର ହେଇଥିଲେ ମୁଁ ତାକୁ ଗ୍ରହଣ କରିଥାନ୍ତି। ଏ ବର୍ଦ୍ଧିତ ଦରମା ଆପଣ ନେବେ ନା ନାହିଁ? ଦେଖନ୍ତୁ, ଏ ବର୍ଦ୍ଧିତ ଦରମା ଯେଉଁ ଆପଣ କହୁଛନ୍ତି, ପ୍ରଥମେ ଆମର ପ୍ରତ୍ୟାହାର କରାଯାଉ ଏବଂ ଜନସାଧାରଣଙ୍କର ଦୁଃଖ ଯେଉଁଟା ଅଛି ସେଇଟା ଲାଘବ କରାଯାଉ। ନାଇଁ, ଯଦି ବର୍ଦ୍ଧିତ ଦରମା ଦିଆଯାଏ, ଲକ୍ଷ୍ମଣ ମୁଣ୍ଡା ଆକୁ ନେବେ ନା ନାହିଁ? ମୁଁ ପ୍ରଥମରୁ କହୁଛି, ପ୍ରତ୍ୟାହାର କରାଯାଉ, ପ୍ରତ୍ୟାହାର କରାଯାଉ। ଶ୍ରୀଯୁକ୍ତ ମୁଣ୍ଡା, ଆପଣ LOP ଯେ ଲିଡର ଅଫ ଅପୋଜିସନ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସିଧା ସିଧା କହିଦେଲେ ଯେ ଇଏ ଦରମା ମୁଁ ନେବି ନାହିଁ। ଇଏ କ'ଣ ବାର୍ତ୍ତା ଦଉଛି ସାର୍? ଗୋଟେ ମୁଖ୍ୟମନ୍ତ୍ରୀ 25 ବର୍ଷ ଧରିକି ଶାସନ କଲେ ଏବଂ ଏବେ ଯେଉଁ ବାର୍ତ୍ତା ଦେଉଛନ୍ତି ମୁଁ ଦରମା ନେବି ନାହିଁ, ଏଟାକୁ ଜନସାଧାରଣ ଗ୍ରହଣ କରୁନାହାନ୍ତି। ସେ ତ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ କ'ଣ ଟଙ୍କାର ଅଭାବ ଅଛି କି? ତାଙ୍କ ପାଖରେ 24 ବର୍ଷର ମୁଖ୍ୟମନ୍ତ୍ରୀ। 24 ବର୍ଷର ମୁଖ୍ୟମନ୍ତ୍ରୀ। ଏଣୁ ପୁଣି ବିଜୁ ଜନସାଧାରଣ ପଟ୍ଟନାୟକଙ୍କ ପୁଅ। ବିଜୁ ପଟ୍ଟନାୟକଙ୍କ ପୁଅ। ଆଉ ସେ କଥାକୁ ଜନସାଧାରଣ ଗ୍ରହଣ କରୁନାହାନ୍ତି। LOP ବା ବିରୋଧୀ ଦଳର ନେତା ଯିଏ ଯଦି ପସନ୍ଦ କରୁନଥିଲେ, ବିରୋଧ କରିବା ପରିବର୍ତ୍ତେ ମୌନ ରହିଲେ, କିନ୍ତୁ ତାପରେ ଟଙ୍କା ନ ନେବା ନେଇ ଟ୍ୱିଟ୍ କଲେ, ଇଏ କୋଉ ପ୍ରକାର ରାଜନୀତି ଶ୍ରୀଯୁକ୍ତ ମୁଣ୍ଡା? ଆପଣଙ୍କର ଯେଉଁଦିନ ଘୋଷଣା କରାଗଲା ବିଧାୟକମାନଙ୍କର ବା ପୂର୍ବତନ ବିଧାୟକଙ୍କ ଦରମା, ସେଇଦିନ ଚାହିଁଥିଲେ ସେମାନେ କରିପାରିଥାନ୍ତେ, କିନ୍ତୁ ଚାହିଁଥିଲେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇପାରିଥାନ୍ତେ ଆକୁ ବିରୋଧ ନିର୍ଦ୍ଦେଶ କରିବା ପାଇଁ। ଦେଇପାରିଥାନ୍ତେ। ନୁହେଁ? ଏବଂ ସବୁଠାରୁ ବଡ଼ ବିରୋଧୀ ପାର୍ଟି ସେମାନେ ଅଛନ୍ତି ଏବେ ବର୍ତ୍ତମାନ। କିନ୍ତୁ ଏଇଟା ଯାହା ଅନୁମାନ କରୁଛି, ସମସ୍ତଙ୍କର ବୋଧେ ବଢ଼ିବାର ଇଚ୍ଛା ଥିଲା, ବିଧାୟକମାନଙ୍କର ଦରମା ବଢ଼ୁ, ଏଥିପାଇଁ ମୌନ କେହି ସମର୍ଥନ କଂଗ୍ରେସ ଅଛି ସମସ୍ତଙ୍କର, ନାଇଁ? ସମର୍ଥନ ଅଛି। ହାଉସ ଭିତରେ ବିରୋଧ ନ କରିବା ଏବଂ କିନ୍ତୁ ନୀତି ନୈତିକତା କଥା କହି ଟ୍ୱିଟ୍ କରିବା, ଇଏ ରାଜନୀତି ନା ନୈତିକତା? ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜନୀତି କଲେ ଚଳେ, ସାରା ଲୋକଙ୍କ ପାଖରେ। ଟିକେ ନିଜର ଚେହେରା ଦେଖେଇବା ପାଇଁ ରାଜନୀତି କରାହେଉଛି। ସରକାର ନିଷ୍ପତ୍ତି ନେଉଛନ୍ତି ଯେ ବିଧାୟକମାନଙ୍କର ଦରମା ବଢ଼ିବ, କିନ୍ତୁ ସରକାରୀ ଦଳ ପୁଣି ଥରେ ସେମାନେ କ'ଣ କରୁଛନ୍ତି ନା ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି। ହାଉସ୍ ଭିତରେ ହଁ ହଁ, ହାଉସ୍ ଭିତରେ ନା ନା। ଏବେ ଗାଁ ଗଣ୍ଡାରେ ପୁରା ଚର୍ଚ୍ଚାର ବିଷୟ ହେଇଛି। ପୁରା ଏମଏଲଏ ମାନେ ଯାଇଛନ୍ତି ତାଙ୍କର ଦରମା ବଢ଼େଇବା ପାଇଁ, ଆମର ଆଉ ଦୁଃଖ ବୁଝିବେ ନାହିଁ, ଆଉ ଏଥର ଏମଏଲଏ ମାନଙ୍କୁ ଗାଁ ଗଣ୍ଡାରେ ଆମେ ପଶେଇ ଦେବୁନି। ଏ ସବୁଆଡ଼େ ପ୍ରଚାରିଲା। ଏଣୁ ଇଏ ଲୋକମତ। ହଁ, ଲୋକମତ ଆଜ୍ଞା। ଏଇଟା ଏଥିରୁ ମୁକ୍ତି ପାଇବା ପାଇଁ ଏବେ ପୁନର୍ବିଚାର କରାଯାଉ, ପୁନର୍ଆଲୋଚନା କରାଯାଉ, ଏକଥା କୁହାହେଉଛି। ଓ କେବଳ ଲୋକଙ୍କ ଚାପରେ ଚେପା ହେଇକି ସରକାରୀ ଦଳର ବିଧାୟକ ମାନେ ବିବେକବାନ ହେଇଯାଇଛନ୍ତି। ନହେଲେ ସାର୍ ମେଜୋରିଟି ଅଛି, ସବୁ କିଛି ଅଛି, ଚାହିଁଥିଲେ ତ ସେମାନେ ଅନ୍ୟ ସବୁ ବିଲ୍ ତ ପାସ୍ ହେଉଛି, ଯେତେ ହୋହାଲେ ବି ହୋହାଲା କଲେ ବି ପାସ୍ କରୁଛନ୍ତି। ଆଉ ଏଇଟା କ'ଣ କରିବାରେ ତାଙ୍କର କ'ଣ ଅସୁବିଧା? ଯେମିତି ଡାକ୍ତରମାନେ, ମାଷ୍ଟରମାନେ, ଅଙ୍ଗନବାଡ଼ି, ପାଚିକା ଏମାନେ ଯେମିତି ଗାନ୍ଧୀ ମାର୍ଗରେ ଦିନ ରାତି ଆନ୍ଦୋଳନ କରିକି, ଅନଶନ କରିକି, ବିକ୍ଷୋଭ କରିକି ଦାବି କରୁଛନ୍ତି, ବିଧାୟକମାନେ କୋଉଠି ଦାବି କରିଥିଲେ କି? ଦେଶରେ ଗୋଟିଏ ସବୁଠାରୁ ଭୁଲ, କୌଣସି ଜାଗାରେ ପବ୍ଲିକଲି କିମ୍ବା କୌଣସି ରାଜରାସ୍ତାରେ କିମ୍ବା ଆସେମ୍ବଲି ଅଫିସରେ କିମ୍ବା କୌଣସି ଜାଗାରେ ବିଧାୟକମାନେ ତାଙ୍କର ନିଜସ୍ୱ ଦାବି ଦରମା ବୃଦ୍ଧି କରିନାହାନ୍ତି। କରିନାହାନ୍ତି। କେବଳ ଭାସ୍କର ବଢ଼େଇଙ୍କ ଯୋଉ ରିପୋର୍ଟ ଥିଲା ଅନ୍ ସାଲେରୀ, ଏଇଟା ତ ଆପଣ ବୋଧେ ସେଥିରେ ସଦସ୍ୟ ଅଛନ୍ତି। ହଁ, ମୁଁ ସେଥିରେ ମୁଁ ସଦସ୍ୟ ଅଛି ଏବଂ ଭାସ୍କର ବଢ଼େଇ। ସେଥିରେ ମୁଁ ବିରୋଧ କରିଛି। ଏ ଯୋଉ ପୁରା ନାଟକ ହେଲା, ଆର ନଟବର କିଏ ଲକ୍ଷ୍ମଣ ମୁଣ୍ଡା? ନଟବର ହେଉଛନ୍ତି ଆମ ସରକାର, ଡବଲ ଇଞ୍ଜିନ ସରକାର, ସେ ହିଁ କରେଇଛନ୍ତି। ଆଉ କିଏ ଅଛି ସାର୍? ତାକୁ ହିଁ ଆମେ ଦାୟୀ କରିବୁ, ଯେହେତୁ ସେ ଏ ବର୍ତ୍ତମାନ ଆଦର୍ଶଗତ ସରକାର। ଭାବରେ ଆପଣ ବିରୋଧ କରୁଛନ୍ତି ନା ସେଇଠି ପୁରା ଦେଖିଛନ୍ତି ଯେ ପ୍ରସ୍ତାବ କିଏ ଆଣିଲା, କିଏ ସମର୍ଥନ କଲା? ନିଶ୍ଚିତ ଭାବରେ ତ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ଆଣିଥିବେ। ମୁଁ ସାର୍ ଦେଖିନି, ସାର୍ ଦେଖିନି। ଆପଣ ସରକାରଙ୍କୁ ଦାୟୀ କରୁଛନ୍ତି। ସରକାରଙ୍କୁ ଦାୟୀ କରୁଛି, ଏଥିରେ ବିରୋଧୀ ବି ଅଛନ୍ତି, ସାମିଲ ଅଛନ୍ତି, ନହେଲେ ଗୋଟେ କେହି ମୌନ ରହିଥାନ୍ତେ କି ସାର୍? 146 ପୁରା ମୌନ ସମର୍ଥନ ଦେଲେ। ଆଜ୍ଞା ଆଜ୍ଞା। ସତରେ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ଟଙ୍କା ଅଣ୍ଟୁନି ବିଧାୟକମାନଙ୍କୁ? ସାର୍ କାହିଁ ଅଣ୍ଟିବ ନାହିଁ ସାର୍, ଲକ୍ଷେ ଟଙ୍କାରେ ଚଳୁଥିଲେ। ନାଇଁ, ଆପଣ ବି ତ ଚାରିଥରର ବିଧାୟକ। ଆଜ୍ଞା ଆଜ୍ଞା। ଆପଣ ତ ଲୋକଙ୍କ ପାଖକୁ ଯାଉଛନ୍ତି, ମୁଁ ଲୋକେ ଯାଉଛି। ଆପଣଙ୍କ ପାଖକୁ ଆସୁଛନ୍ତି, ସତରେ କ'ଣ ଟଙ୍କା ଅଣ୍ଟୁନି? ସାର୍ ଅଣ୍ଟୁଛି, ଅଣ୍ଟୁଛି। ଆମେ ତ ଚାଲିଛୁ ସାର୍, ଚାରିଥର ମୁଁ ବିଧାୟକ ହେଇକି ଆସିଲି, ଚାରିଥର ଯାକ ଚାଲିଛି ସାର୍, କିଛି ଅସୁବିଧା ନାହିଁ। ଜୟନାରାୟଣ ମିଶ୍ର କହିଲେ ଆମେ ଯଦି ଚା କପେ କପେ ଦେବୁ ତାହେଲେ ଲକ୍ଷେ ଟଙ୍କା ହେବ। ଗଣେଶ୍ୱର ବେହେରା କହିଲେ ଯେ ମୁଁ ତ ପ୍ରତି ମାସ ଧାର କରଜ କରୁଥିଲି। ସେ ଯେଉଁ କଥା କହୁଛନ୍ତି ସାର୍, ସେଇଟା ମାନେ କମ୍ ସେ କମ୍ ବିଧାୟକମାନଙ୍କର ବଢ଼ୁ, ଆଉ ବିଧାୟକମାନଙ୍କର ଏହା ଆଶା କରିକି ସେ ଷ୍ଟେଟମେଣ୍ଟ ଦେଉଥିଲେ। ଆଉ ଯେ ଆପଣ ବି ଜଣେ ବିଧାୟକ, ଆପଣଙ୍କ ପାଖକୁ ବି ଲୋକ ଆସୁଥିବେ, ସତରେ ସାର୍ ଆପଣ ଚା କପେ କପେ ଦେଲେ ଲକ୍ଷେ ଟଙ୍କାର ଚା ଦିଅନ୍ତି? କେବେ ନୁହେଁ, ବରଂ ଯୋଉଠିକି ଆପଣ ଗେଷ୍ଟ ଯାଉଛନ୍ତି ସେଠି ଚା ପିଲାନ୍ତି, କିନ୍ତୁ ଆମେ ନିଜେ କାହିଁ ଚା ପିଉ ସାର୍? ତାହେଲେ ଏଠି କଥାଟା ଓଲଟା, ବିଧାୟକ ପହଞ୍ଚିଗଲେ ବିଧାୟକଙ୍କ ପାଇଁ ଚା ଆସିଯାଏ, ବିଧାୟକଙ୍କୁ ଟଙ୍କା ଦେବାକୁ ପଡେ ନାହିଁ। ଆଜ୍ଞା, ଆଜ୍ଞା। ଯୋଉ ଗଣେଶ୍ୱର ବେହେରା କହିଲେ ଯେ ପ୍ରତି ମାସରେ ଆଜ୍ଞା ମୁଁ ଧାର କରଜ କରୁଛି, ଆପଣ ଭୁବନେଶ୍ୱର ଯାଉଥିବେ, ଭୁବନେଶ୍ୱରରୁ ଆସୁଥିବେ, ନିଜର କନଷ୍ଟିଟ୍ୟୁଏନ୍ସିକୁ ବୁଲୁଥିବେ, ଆପଣଙ୍କର ତେଲ ଖର୍ଚ୍ଚ ହଉଥିବ, ଗାଡ଼ି ଖର୍ଚ୍ଚ ହଉଥିବ, ଟଙ୍କା ଆପଣଙ୍କୁ ମାନେ ନିହଣ୍ଟିଆ ପଡୁନି? ଯୋଉ ଧାର କରିବା କଥା କହିଛନ୍ତି, ବ୍ୟକ୍ତିଗତ ଥିବ ଯଦି କରି ନ ପାରୁଥିବେ ସେଇଟା କହିଥିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କ କୌଣସି ଏମଏଲଏ ପାଖରୁ ମୁଁ ଶୁଣିନାହିଁ କି ଏମଏଲଏ ମାନେ ଧାର କରନ୍ତି। କଠିନ ସତ୍ୟ କହିଛନ୍ତି ଯେ ଏମଏଲଏ କେବେ ଧାର କରନ୍ତି ନାହିଁ। ଆପଣ ଏକମାତ୍ର ବିଧାୟକ ଯିଏ ବିରୋଧ କଲେ, ବିଲ୍ ପାରିତ ହେଲା, ଖବର ହେଇଗଲା, କିନ୍ତୁ ନବୀନ ବାବୁ ଟ୍ୱିଟ୍ କରିକି ଖେଳ କରିଦେଲେ ନା ନାହିଁ? ସେ ଟ୍ୱିଟ୍ର କିଛି ଭ୍ୟାଲୁ ନାହିଁ ସାର୍। କେବଳ ନାଁ ନେବା ପାଇଁ ଇଏ ଟ୍ୱିଟ୍, କେବଳ ପଲିଟିକାଲ ଷ୍ଟଣ୍ଟ। ହଁ ସାର୍, ସେ ମୁଁ କହୁଛି ପଲିଟିକାଲ ଷ୍ଟଣ୍ଟ। ଆପଣ ସେ ସୋସିଆଲ ମିଡ଼ିଆରେ ଯେଉଁ ଜନସାଧାରଣ ଯେଉଁ ଦେଲେ କ୍ଷୋଭ ପ୍ରକାଶ, ସେଇଟା ହେଉଛି ମେନ୍ ସାର୍। କଂଗ୍ରେସର ଏତେ ଜଣ ବିଧାୟକ ବି 13-14 ଜଣ ବିଧାୟକ ତ କେହି ବିରୋଧ କଲେ ନାହିଁ। ତାଙ୍କର ବଢ଼ିବାର ଇଚ୍ଛା ଥିଲା, ଆଉ ବଢ଼ୁ ତାଙ୍କର ଆଗ୍ରହ ଥିଲା, ସେଥିପାଇଁ ତ ବିରୋଧ କରୁନାହାନ୍ତି। ଆପଣଙ୍କୁ ବ୍ୟକ୍ତିଗତ ଭାବରେ କୌଣସି ବିଧାୟକ କେବେ କହିନାହାନ୍ତି ଯେ ଆପଣ କାହିଁ ବିରୋଧ କରୁଛନ୍ତି? ବ୍ୟକ୍ତିଗତ ଭାବରେ କୌଣସି ବିଧାୟକ ଏପର୍ଯ୍ୟନ୍ତ ମୋତେ ପ୍ରଶ୍ନ ବି କରିନାହାନ୍ତି କିମ୍ବା କେହି କଥା ବି ହେଇନାହାନ୍ତି, କିନ୍ତୁ ଜନସାଧାରଣଙ୍କଠୁ ବହୁତ ଆଶୀର୍ବାଦ ମିଳୁଛି ଏବଂ ଓଡ଼ିଶାର ସବୁଆଡ଼ୁ ଆଶୀର୍ବାଦ ହେଉଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ଆପଣ 4 ଥରର ବିଧାୟକ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଅଧିକାଂଶ ଘଟଣାରେ ଆପଣ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଥିଲେ, ହଁ ନା ନାଇଁ ସାର୍? ହଁ ଆଜ୍ଞା। କରିଥିଲେ ନା? ଆଜ୍ଞା। ସାର୍ ପାଇଲେ କ'ଣ? ପାଇଛି ବହୁତ କିଛି ସାର୍। କ'ଣ ପାଇଛନ୍ତି? ବଣେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟ କାମ, ରୋଡ଼, ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ପାଇଛି। ନ ପାଇଛି ବୋଲି କିଛି ନାହିଁ, ପାଇଛି। ଭଲ ଭାବରେ ଜାଣିଥିବେ ଗୋଟେ ଓଡ଼ିଆ ଢଗ ଅଛି ଶ୍ରୀଯୁକ୍ତ ମୁଣ୍ଡା, ଯେ ଗାଁ ନିରିମଳ ଧୋବା ତୁଠରୁ, ଜାଣିଛନ୍ତି ତ? ଆଜ୍ଞା। ମାତ୍ର ଗୋଟିଏ ବର୍ଷ ହେବା ପରେ ଆପଣଙ୍କ ଗାଁକୁ ନେଟୱାର୍କ ଯାଇଛି, ମୋବାଇଲ ନେଟୱାର୍କ ଯାଇଛି ସାର୍। ମୋରଟି ବି ଲାଗୁନାହିଁ, ମୋ ଘରେ ଲାଗୁନାହିଁ। ଆପଣଙ୍କ ଘରେ ନେଟୱାର୍କ ନାହିଁ। ଦେଖନ୍ତୁ, ବିଧାୟକଙ୍କ ଘରେ ନେଟୱାର୍କ ନାହିଁ, ବିଜୁଳି ସବୁବେଳେ ରୁହେ ନାହିଁ। ରୁହେ ନାହିଁ। ନାଇଁ, ଆପଣଙ୍କ ଗାଁକୁ ଭଲ ରାସ୍ତା ନାହିଁ। ନାହିଁ। ତାହେଲେ ସାର୍ କ'ଣ ପାଇଲେ? ବହୁ ରାସ୍ତା ଏପର୍ଯ୍ୟନ୍ତ ବି ଇଣ୍ଟର ଏରିଆରେ ଅଛି, ଏପର୍ଯ୍ୟନ୍ତ ରାସ୍ତା ହେଇପାରିନି। କିନ୍ତୁ ଯେଉଁଟାକି ଆପଣଙ୍କର ହେଡ଼କ୍ୱାର୍ଟର, ଯେଉଁଠି ଆମର ସବ୍ କଲେକ୍ଟର ରହୁଛନ୍ତି, ଉପଜିଲ୍ଲାପାଳ, ଚାରିଯାକରୁ ଆପଣ ବ୍ରାହ୍ମଣୀ ନଦୀ ଘେର ଅଛି। ଆପଣ ବ୍ରାହ୍ମଣୀ ନଦୀ ଦେଖିବେ, ନବୀନ ପଟ୍ଟନାୟକଙ୍କ ସମୟରେ 7ଟା ବ୍ରିଜ୍ ହେଇଛି, 7ଟା ବ୍ରିଜ୍। ଏବଂ ଆପଣଙ୍କର ବଣେରୁ ଫୁଲଜରକୁ, ଫୁଲଜର ଆପଣ କେଉଁଝର, ଆପଣ ରାସ୍ତା କନେକ୍ଟ ହେଇନଥିଲା, ରାସ୍ତା କନେକ୍ଟ ହେଇପାରିଛି। କିନ୍ତୁ ଶ୍ରୀଯୁକ୍ତ ମୁଣ୍ଡା, ବିଧାୟକଙ୍କ ଘରେ ନେଟୱାର୍କ ଗୁଲ। ନିଶ୍ଚିତ ଭାବରେ ମୋ ଚାରିପଟେ ଟାୱାର ଅଛି, କିନ୍ତୁ ମୋର ଖାଲି ଜଷ୍ଟ ଆପଣଙ୍କ ହାଫ୍ କିଲୋମିଟର ଭିତରେ ସେଟା ତାର ଆସୁନାହିଁ। କିନ୍ତୁ ମୋ ଚାରିପଟେ ଆପଣଙ୍କର ଟାୱାର ଅଛି। କିନ୍ତୁ ଗୋଟେ ଜିନିଷ ବିଡ଼ମ୍ବନା ହେଉଛି, ବିଧାୟକଙ୍କ ଘରେ ନେଟୱାର୍କ ନାହିଁ। ଇଏ ସତ ନା ନାହିଁ? ନେଟୱାର୍କ ପାଉନାହିଁ ସେ ଜାଗାରେ, ସେଇ ଜାଗାରେ ପାଉନାହିଁ। ଯଦିଓ ବଣାଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା, କିନ୍ତୁ ନିଷ୍ପତ୍ତି ଅନ୍ୟମାନେ ନିଅନ୍ତି। ଇଏ ସତ କି ସାର୍? ସାର୍, ଆମ ପାର୍ଟି ଆଦର୍ଶର ଯେଉଁ ନୀତି ଅଛି, ଆମର କମିଟି ଅଛି, ଆମର ତଳ ସ୍ତରରୁ LC ଆମ କମିଟି ଅଛି। LC ଯେଉଁ ଆମର ଅଛନ୍ତି, LCରେ ଯାହା ସମସ୍ୟା ଅଛି, LC ମାନେ ତାଙ୍କର ସମସ୍ୟା ଉପସ୍ଥାପନ କରନ୍ତି ଜିଲ୍ଲା କମିଟିରେ, ଜିଲ୍ଲା କମିଟି ଉପସ୍ଥାପନ କରେ ରାଜ୍ୟ କମିଟି। ସେହି ଅନୁସାରେ ଆମର ଯାହା କମିଟିରୁ ପାସ୍ ହେଇଥାଏ, ସେହି ଅନୁସାରେ ସେ କମିଟିର ଅସୁବିଧାକୁ ଦେଖିକି ଆମେ ପ୍ରପୋଜାଲ। ତାହେଲେ ଇଏ ଦଳର ଆଦର୍ଶ ଯେ ବିଧାୟକ ଏକା ଏକା ନିଷ୍ପତ୍ତି ନେଇପାରିବେ ନାହିଁ, ଅନ୍ୟମାନଙ୍କ ସହିତ କଲେକ୍ଟିଭ ଡିସିଜନ ନେବେ। ହଁ, କଲେକ୍ଟିଭ ଡିସିଜନ। ଆପଣ ଶ୍ରମିକମାନଙ୍କର ଭୋଟ ପାଇକି ଜିତନ୍ତି ବୋଲି ଆଲୋଚନା ହୁଏ, ସତ ନା ନାହିଁ? ହଁ, ସତ। କେବଳ ଶ୍ରମିକ ନୁହେଁ, କୃଷକ, ସମସ୍ତଙ୍କ ଭୋଟ ସାର୍। ଆଜ୍ଞା, ରତ୍ନଗର୍ଭା ବଣେଇ, ସେଇଠି କିନ୍ତୁ ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ନାହିଁ। CPIM ର ଖଟିଖିଆ ମଜୁରିଆଙ୍କର ନେତା ଲକ୍ଷ୍ମଣ ମୁଣ୍ଡା ସେଇଠି ବିଧାୟକ। ଖଣିରେ ଯେଉଁ ମାନେ ଶ୍ରମିକ କେମିତି ନିଯୁକ୍ତି ପାଇବେ, ତା ପାଇଁ ଆମର ସଦାସର୍ବଦା ଲଢ଼େଇ ଚାଲିଛି ଏବଂ ନିଯୁକ୍ତି ମଧ୍ୟ ଦିଆହେଉଛି। ମୋ ଅଞ୍ଚଳର ପାଖାପାଖି 15,000 ଶ୍ରମିକ ଭାଇ ଭଉଣୀମାନେ ସେ ଏରିଆରେ କାମ କରୁଛନ୍ତି। ଆହୁରି କେମିତି ନିଯୁକ୍ତି ପାଇବେ, ତା ପାଇଁ ଲଢ଼େଇ ଚାଲିଛି। ଆପଣଙ୍କ ଜୀବନଯାପନ ମଧ୍ୟ ଭାରି ସରଳ ଏବଂ ଆପଣଙ୍କ ସରଳତା ପାଇଁ ଏ ଖଣି ମାଫିଆ ବି ଚାହାନ୍ତି ଯେ ଆପଣ ବିଧାୟକ ରୁହନ୍ତୁ। ଆଉ ସେମାନେ ଚାହାନ୍ତି ନାହିଁ, ସେମାନେ ଚାହାନ୍ତି ନାହିଁ। କେବଳ ଶ୍ରମିକମାନେ ଚାହାନ୍ତି ଆମକୁ, ଶ୍ରମିକ, କୃଷକ, ବଣେଇବାସୀ ମୋତେ ଚାହାନ୍ତି ଆମର CPMର MLA, ବାମପନ୍ଥୀ ଦଳର MLA ରହୁ। ଖଣି ମାଲିକମାନଙ୍କ ସହିତ ବୁଝାମଣା ହୁଏ ନା ମୁକାବିଲା ହୁଏ? ଖଣି ତ ଆମର ମୁକାବିଲା ହେଉଛି। ଆମର ବହୁତ ବହୁତ ଲିଡର ଏମାନଙ୍କର କେସ୍ ଚାଲିଛି, ଆମର କୋର୍ଟରେ ବି ବିଚାର ହେଉଛି। ଆମ ସ୍ଥାନୀୟ ପ୍ରତିନିଧିଙ୍କ ସହିତ କଥା ହେଉଥିଲି, ଆପଣ କ'ଣ ମାସକ ଅଧିକାଂଶ ଦିନ କୋର୍ଟ ଯାଆନ୍ତି? କେତେ କେସ୍ ଅଛି କି ଆପଣଙ୍କ ବିରୋଧରେ ଶ୍ରୀଯୁକ୍ତ ମୁଣ୍ଡା? 30-40ଟା ମିଳିଯିବ ସାର୍। ଓହୋ, ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା 40 କେସ୍କୁ ମୁଣ୍ଡେଇକି ଚାଲିଛନ୍ତି। ଆଜ୍ଞା। ଏ ସବୁ କେସ୍ କ'ଣ ପାଇଁ ଶ୍ରୀଯୁକ୍ତ ମୁଣ୍ଡା? ଦରଦାମ ବୃଦ୍ଧି ରେଳ ରୋକ, ଆପଣଙ୍କର ନିଯୁକ୍ତି ପାଉନାହାନ୍ତି ତା ପାଇଁ ରେଳ ରୋକ, ରୋଡ଼ ରାସ୍ତା ହେଉନାହିଁ। ଆପଣଙ୍କ ଦେଖିବେ NH 520 ଆପଣଙ୍କର 215 ଯେଉଁ ଥିଲା, ଏଇଟା ବହୁତ ଦିନର ଦାବି ଥିଲା, ତା ପାଇଁ ଆମେ ବହୁତ ଲଢ଼େଇ କରୁଛୁ। କୋର୍ଟ ଧାଇଁ ଧାଇଁ ଆପଣ ନୟାନ୍ତ ହେଇଯାଉଥିବେ। ଆମର ତ ପରିଶ୍ରମ କରିବାର ଅଭ୍ୟାସ ଅଛି, ଆମେ ପରିଶ୍ରମ କରିବୁ ଆଉ ସାର୍, ଯେଉଁ ପର୍ଯ୍ୟନ୍ତ ଆମର ଶକ୍ତି ଥିବ ସେ ପର୍ଯ୍ୟନ୍ତ ଆମେ ଧାଇଁବୁ ସାର୍। କେବେ ଲାଗେନି ଯେ ମନ୍ତ୍ରୀ ହେଲେ ନିଷ୍ପତ୍ତି ନିଅନ୍ତି? ସେ ଲାଳସା ନାହିଁ ସାର୍ ଆମର। ମାନେ ଯେଉଁମାନେ ବିଧାୟକ ହେଉଛନ୍ତି କିପରି ମନ୍ତ୍ରୀ ହେଇଯାଆନ୍ତି କି, ଆଉ କିପରି ଗୁଡ଼ାଏ ସମ୍ପତ୍ତିର ଅଧିକାର ହେଇଯାଆନ୍ତି କି, ଏ ଭାବନା ଅଛି। କିନ୍ତୁ ଆମର ସେ ଭାବନା ନାହିଁ। ଆମର ତଳ ସ୍ତରରୁ ଯେଉଁ ସ୍ୱଭାବ ଥିଲା ସେ ସ୍ୱଭାବରେ ହିଁ ଆମେ ଚାଲିଛୁ ସାର୍। ଭାରତବର୍ଷରେ ବାମପନ୍ଥୀ ଆଦର୍ଶ ସରି ସରି ଯାଉଛି, ମରି ମରି ଯାଉଛି, କିନ୍ତୁ ଆପଣ ଜାବୁଡ଼ିକି ଧରିଛନ୍ତି। କେବେ ଲାଗେ ନାହିଁ ଯେ ଟିକେ ଆଦର୍ଶ ପରିବର୍ତ୍ତନ କରିଦେଲେ ମୁଁ ଟିକେ କଷି କମ୍ଫର୍ଟ ଜୋନ୍ରେ ରହନ୍ତି ରାଜନୀତିରେ? ମାର୍କ୍ସବାଦ ଯେଉଁ ଅଛନ୍ତି, କାର୍ଲ ମାର୍କ୍ସ, ତାଙ୍କର ଆଦର୍ଶର ଯେଉଁ ନୀତି ଅଛି, ତାଙ୍କର ଆଦର୍ଶ ଅନୁପାଳିତ ହୋଇ ଆମର ପାର୍ଟି ଚାଲିଛି। ହାରିଲେ ବି ଆମର ଦୁଃଖ ନାହିଁ, ଜିତିଲେ ବି ଆମର ସୁଖ ନାହିଁ। ଧୀରେ ଧୀରେ ଟିକେ ବାମପନ୍ଥୀ ଆଦର୍ଶ ସରି ସରି ଯାଉଛି, ମରି ମରି ଯାଉଛି। ନିଶ୍ଚିତ ଭାବରେ ବଞ୍ଚିକି ରହିବ, ତାର କୌଣସି ଜାଗାରେ ମଞ୍ଜି ଛାଡ଼ିଯିବ, ସେଠୁ ତାର ଅଙ୍କୁରିତ ହେଇକି ତାର ବଡ଼ ବିସ୍ତାର ଲାଭ କରିବ। ଆପଣଙ୍କ ଗାଡ଼ି ନମ୍ବର 18 18 କି ସାର୍? ଆଜ୍ଞା। ଆ ପଛର କିଛି ରହସ୍ୟ ଅଛି? ସାର୍, ମୁଁ 2014ରେ ମାନେ 18 18 ଜିତିଲେ, ହାରୁ ହାରୁ ମାନେ ଜିତିଗଲି ସାର୍, ସେଥିପାଇଁ ତାକୁ 18 18 ଡାକି ସାର୍। 2014ରେ ଆପଣ 18 18 ଭୋଟରେ, 1818 ଭୋଟରେ ବିଜୟୀ ହେଲେ। ଆଜ୍ଞା। ସେଇ ସ୍ମୃତିକୁ ସବୁବେଳେ ଜୀବନ୍ତ ରଖିବା ପାଇଁ ଗାଡ଼ି ନମ୍ବର 18 18। ଆଜ୍ଞା। ଏଇଟା ବୋଧେ ଜୀବନ ତମାମ ଗାଡ଼ି ନମ୍ବର 18 18 ରହିବ। ଆଜ୍ଞା। ତାହେଲେ ଶ୍ରୀଯୁକ୍ତ ମୁଣ୍ଡା, ଆପଣଙ୍କୁ କ'ଣ କହିଲେ ଭଲ ଲାଗେ, ନମସ୍କାର ନା ଲାଲ ସଲାମ? ସାର୍, ଆଉ ବିଧାନସଭାରେ ତ ନମସ୍କାର କରିବା ପାଇଁ ପଡ଼ିବ, ଆଉ ନିଜ ଏରିଆରେ ଯୋଉଠି ଆମ ସାଥୀ ମାନେ କହିଲେ କମରେଡ୍, ଲାଲ ସଲାମ, ଏ କଥାକୁ। ଦଳୀୟ କାର୍ଯ୍ୟକ୍ରମରେ ଆପଣ ଲାଲ ସଲାମ କୁହନ୍ତି? ନିଶ୍ଚିତ ଭାବରେ। ଦଳୀୟ କାର୍ଯ୍ୟକ୍ରମ ବାହାରେ ନମସ୍କାର ହୁଅନ୍ତି? ନମସ୍କାର, ଆଜ୍ଞା। ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।